ଆଜି ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀ ଅଲାରନାଥ। ଏଥିପାଇଁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ମନ୍ଦିର ପୂଜକ ଅଛନ୍ତି ବା ସଂସ୍କୃତି ଗବେଷକ ଅଛନ୍ତି। ଜାଣିବାକୁ ଚାହିଁବେ ଆଜ୍ଞା, ଆଜି ଯୋଉ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା କେମିତି କଣ ଥିଲା, ନୀତିକାନ୍ତି କଣ ଥିଲା, ଏବଂ କଣ ସବୁ ରାଜାଧିରାଜ ବେଶରେ ଯୋଉ ଦର୍ଶନ ଦେବେ ସନ୍ଧ୍ୟାରେ ଯୋଉ ମହାପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ ଦେବେ, କଣ ସବୁ ତମାମ ନୀତିକାନ୍ତି ଦିନ ତମାମ କଣ ରହିଥିଲା, ଏବଂ ଯୋଉ ଗତକାଲି ଠାରୁ ଯୋଉ ଜଳ ଆସିଛି କେଉଁ ଜାଗାରେ ଆସିଛି, କଣ ତମାମ ଘଟଣା ଉପରେ ଜାଣିବାକୁ ଚାହିଁବେ। ଆଜି ଅଲାରନାଥ ମହାପ୍ରଭୁ ଅଲାରନାଥଙ୍କର ପବିତ୍ର ପୁଷ୍ୟାଭିଷେକ ପର୍ବ। ଗତକାଲି ଠାରୁ ଆମର ମନ୍ଦିରରୁ ସମସ୍ତ ଶୋଭାପଟୁଆରରେ ଯାଇ ପଣ୍ଡା ପ୍ରତିହାରୀ ନେକାପ ସୁଆର ସମସ୍ତେ ତୀର୍ଥ ଜଳ ସଂଗ୍ରହ କରିଛନ୍ତି। ଅର୍ଜୁନଙ୍କ ସରପୋଖରୀରୁ ଏବଂ ଭାର୍ଗବୀର ତ୍ରିବେଣୀ ଘାଟରୁ ମହୋଦଧିରୁ ସମସ୍ତ ତୀର୍ଥ ଜଳ ସଂଗ୍ରହ ହୋଇ ମନ୍ଦିର ବେଢ଼ା ପରିସରରେ ଥିବା ଯେଉଁ କୂଅ, ଯେଉଁ ଗଙ୍ଗା ଯମୁନା କୂଅ, ଏହି ସମସ୍ତ ଜଳକୁ ମିଶ୍ରିତ କରାଯାଇ ଚନ୍ଦନ କର୍ପୂର ସବୁ ପ୍ରକାର ସରକ ଜିନିଷ ଦିଆଯାଇ ଜଳକୁ କାଲିଠାରୁ ରଖାଯାଇଥିଲା। ଆଜି ଠାକୁରଙ୍କର ମଧ୍ୟାହ୍ନ ଧୂପ ପରେ ଚୈତନ୍ୟ ଚକଡ଼ାରେ ଆମର ଯେ ମନ୍ଦିରର ପୁରୋହିତ ତାଙ୍କ ଦ୍ୱାରା ବୈଦିକ ରୀତିରେ ସେଠି ଯଜ୍ଞ କାମ ଶେଷ ହୋଇଯାଇଛି, ହୋମଯଜ୍ଞ କାମ ଶେଷ ହୋଇ ବର୍ତ୍ତମାନ ଠାକୁରଙ୍କର ଜଳ ଲାଗି କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। କେବଳ ଠାକୁରଙ୍କର ରାଜବେଶ ଏ ଜଳ ଲାଗି ବେଶ ହେଲା ପରେ ଠାକୁରଙ୍କୁ ବନକ ବନକ କରାଯିବ ଏବଂ ପୁନର୍ବାର ବେଶ କରାଯିବ ଏବଂ ମହାଲକ୍ଷ୍ମୀଙ୍କୁ ମଧ୍ୟ ସଜ୍ଜିତ କରାଯାଇ ପାଲିଙ୍କି ହାନ୍ଦୋଳାରେ ଚାରିପଟ ଯାକ ମନ୍ଦିର ପରିକ୍ରମା କରାଯିବ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ଏହିସବୁ କାର୍ଯ୍ୟ ଶେଷ ହେଲା ପରେ ଠାକୁର ରାଜବେଶରେ ସର୍ବସାଧାରଣମାନଙ୍କୁ ଦର୍ଶନ ଦେବେ ଏବଂ ଏହି ରାଜବେଶ ଆଜି ଅନୁଷ୍ଠିତ ହେବ। ସନ୍ଧ୍ୟା ମୈଲମ ପର୍ଯ୍ୟନ୍ତ, ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ଏହି ବେଶ ରହିବ। ସମସ୍ତ ଭକ୍ତମାନେ ଏହି ବେଶକୁ, ରାଜାଧିରାଜ ବେଶକୁ ଦର୍ଶନ କରିବେ। ସାଧାରଣ ଦର୍ଶନ ମଧ୍ୟ ସନ୍ଧ୍ୟାରେ ଆରମ୍ଭ ହେବ, ଯେତେ ରାଜାଧିରାଜ ବେଶ ଦର୍ଶନ ଦେବେ ଶ୍ରୀ ଅଲାରନାଥ, ଅଲାରନାଥ ମଧ୍ୟ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜ୍ଞା, 108 ସୁବାସିତ ଜଳରେ ମଧ୍ୟ ଯୋଉ ସ୍ନାନ କରିବାର ମଧ୍ୟ ନୀତିକାନ୍ତି ରହିଛି, କଣ ସେ ନୀତିକାନ୍ତି? ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ମହାପ୍ରଭୁ 108 ଜଳରେ ମହାପ୍ରଭୁ ଗାଧେଇକି ଜ୍ୱର ହୋଇଯାଏ, ଏଠି ପୌଷ ମାସ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ 108 କଳସୀରେ ମହାପ୍ରଭୁ ସ୍ନାନ କରନ୍ତି, ସେଟାକୁ ମହାସ୍ନାନ ବୋଲି କୁହାଯାଏ। ଏବଂ ମହାସ୍ନାନ କଲା ପରେ ମହାପ୍ରଭୁଙ୍କର ଧୂପ ଦୈନନ୍ଦିନ ନୀତି ନିୟମ ଅନୁସାରେ ଯେମିତି ଧୂପ କାର୍ଯ୍ୟ ହେଉଛି, ଧୂପ କାର୍ଯ୍ୟ ଶେଷ ହେବ। ତାପରେ ପାଲିଙ୍କିରେ ମହାଲକ୍ଷ୍ମୀ ବିରାଜମାନ କରି ବେଢ଼ା ପରିକ୍ରମା କରିବେ। ତାପରେ ମହାପ୍ରଭୁ ରାଜାଧିରାଜ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ ଦିଅନ୍ତି, ରାଜାଧିରାଜ ଭେଷରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ନିଶ୍ଚିତ ଭାବରେ ଯାହା ସେବାୟତଙ୍କ ବା ଗବେଷକଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଆଜି ଯେ ରାଜାଧିରାଜ ବେଶରେ ଶ୍ରୀ ଅଲାରନାଥ ସନ୍ଧ୍ୟାରେ ଦର୍ଶନ ଦେବେ, କିନ୍ତୁ ଆଜି ଯେଉଁ ଅଲାରନାଥ ମନ୍ଦିରରେ ମହାପୁଷ୍ୟାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି, 108 ସୁବାସିତ ଜଳରେ ମଧ୍ୟ ମହାପ୍ରଭୁ ସ୍ନାନ କରିଥିବା ମଧ୍ୟ ଯାହା ସୂଚନା ମିଳୁଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।